ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯେଉଁଠି ଆପଣ ପାଇପାରିବେ ବହୁତ ହି ଭଲ ଭଲ ଟେଷ୍ଟି ରେସିପି। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଆଜିର ରେସିପି ହେଉଛି ଚିକେନ୍ ଭୁନା ମସଲା। ତ ଚିକେନ୍ ଭୁନା ମସଲା ସମସ୍ତେ ଅଲଗା ଅଲଗା ଟାଇପ୍ର କରନ୍ତି, ତ ମୁଁ ଆପଣଙ୍କୁ ବହୁତ ଇଜି ପ୍ରୋସେସ୍ରେ ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ଭୁନା ମସଲା। ତା ପାଇଁ ଆମେ କ'ଣ କ'ଣ ସବୁ ଦରକାର ଆମେ ଫାଷ୍ଟ ଦେଖିନେବା। ତ ଆମକୁ ଫାଷ୍ଟ ଏମିତି କିଛି ଗୋଟା ମସଲା ଦରକାର, ଯେମିତି ଧନିଆ 1 ଚାମଚ, ଜିରା 1 ଚାମଚ, ପାନମଧୁରୀ ଅଧ ଚାମଚ, ଆଉ ଗୋଲମରିଚ 10-12ଟା, ଛୋଟ ଗୋଟେ ଡାଲଚିନି, ଗୋଟେ ଷ୍ଟାର, ଗୋଟେ ବଡ଼ ଇଲାଇଚି, ଆଉ 3ଟା ଲବଙ୍ଗ, ଆଉ 3ଟା ଗୁଜୁରାତି, ଆଉ 2ଟା ତେଜପତ୍ର। ବାସ୍, ଏତିକି ଦରକାର। ଏବେ ୟାକୁ ଆମେ ଗୋଟେ କଡ଼େଇରେ ଡ୍ରାଏ ରୋଷ୍ଟ କରିନେବା। ଆଉ ଚାଲନ୍ତୁ ତାକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ତ ଆମର ଏବେ ସବୁ ଗୋଟା ମସଲା ଗୁଡ଼ିକ ଭାଜି ହୋଇଯାଇଛି। ଭାଜି ହୋଇଗଲା ବୋଲି ଆପଣ କେମିତି ଜାଣିବେ? କାରଣ ତା ଦେହରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ତ ସ୍ମେଲ୍ ଆସିଗଲା ମାନେ ଆପଣ ଜାଣିଦେବେ ଯେ ଏବେ ପୁରା ଆମର ଭଜା ମସଲା ରେଡ଼ି ହେଇଯାଇଛି। ତ ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଓ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ୟାକୁ ଗୋଟେ ବଢ଼ିଆ ପାଉଡ଼ର, ପୁରା ପ୍ଲେନ୍ ପାଉଡ଼ର କରିକି ଗ୍ରାଇଣ୍ଡିଙ୍ଗ କରିକି ବାଟିଦେବା। ତ ଏଠି ଆମେ କଡ଼େଇରେ କିଛି ତେଲ ନେଇଯାଇଛି। ଏଠି ମୁଁ ସୋରିଷ ତେଲ ନେଇଛି, ଆଉ ସୋରିଷ ତେଲ ହିଁ ନେଲେ ବହୁତ ବଢ଼ିଆ ଲାଗିବ ନନଭେଜ୍ରେ। ତ ସୋରିଷ ତେଲକୁ ପୁରା ଗରମ ହେବାକୁ ଦେବା, ଆଉ ତେଲ ଟିକେ ଅଧିକା ନେବେ, ଯେହେତୁ ଭୁନା ମସଲା ଆମ ଗୋଟେ ତେଲରେ ଟିକେ ଭଲସେ ଫ୍ରାଏ ହେଲେ ତା ଟେଷ୍ଟ ଡବଲ୍ ପୁରା ହେଇଯିବ। ତ ତେଲ ଆମର ପୁରା ଗରମ ହେଇଗଲାଣି। ଆମେ ଏବେ ଏଥିରେ ପକାଇଦେବା ପିଆଜ। ତ ମୁଁ ଏଠି 3ଟା ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ, ଏଭଳି ଛୋଟ ଛୋଟ କରି କାଟି ନେବେ, ଯାହାଦ୍ୱାରା କି ଗ୍ରେଭିରେ ସେ ବହୁତ ବଢ଼ିଆ ଭାବରେ ମିଶିଯିବ ଆଉ ଗ୍ରେଭି ବହୁତ ଥିକ୍ ହେବ। ତ ପିଆଜକୁ ଆମେ 50% ଭାଜିବା, ତାପରେ ଆମେ ଆଳୁ ପକାଇଦେବା। ତ ବେଶୀ ଭାଜିବେନି। ତ 50% ଭାଜି ହେଇଗଲା ପରେ ଆମେ ସେଥିରେ ଆଳୁ ପକାଇବା। ତ ଏଠି ଆମର ପିଆଜ 50% ଭାଜି ହେଇଯାଇଛି। ଏବେ ଆମେ ଏଥିରେ ପକାଇଦେବା ଆଳୁ, କାରଣ ଏମିତି ଚିକେନ୍ ଭୁନା ମସଲାରେ ତ ଆଳୁ ପଡ଼େନି, ବଟ୍ ଆମେ ଯେମିତି ଖାଉଛେ, ଯେମିତି ଆମର ଆଳୁ ନ ପଡ଼ିଲେ ଖୁବ୍ ଭଲ ହିଁ ଲାଗିବନି, ଚିକେନ୍ ହଉ କି ମଟନ୍ରେ ହଉ। ସେଥିପାଇଁ ମୁଁ ଟିକେ ଏଠି ଆଳୁ ପକାଇ ଦେଇଛି। ତ ଆଳୁଟାକୁ ଏମିତି ତେଲରେ ଟିକେ ଭାଜି ନେବା। ତା ଭିତରେ ଆମର ପିଆଜ ମଧ୍ୟ ଆମର ଟିକେ ବ୍ରାଉନ୍ ବି ହେଇଯାଇଥିବ। ଦେଖନ୍ତୁ, ଆମର ଏଠି ଆଳୁ ବି ଟିକେ ତେଲରେ ଭାଜି ଯାଇଛି, ଆମ ପିଆଜ ବି ସିଝି ଯାଇଛି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ପୁରା ଏତେ ବି ବ୍ରାଉନ୍ ହେଇନି, ବଟ୍ ଠିକ୍ଠାକ୍ ସିଝି ଯାଇଛି। ତ ଆମେ ଏଠି ପକାଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯାହାଦ୍ୱାରା କି କଲର୍ ବହୁତ ହି ବଢ଼ିଆ ଆସେ। ବାସ୍, ମୁଁ ତେଲରେ ଏଇଥିପାଇଁ ପକାଇଦେଲି, କାରଣ ୟା ଦ୍ୱାରା ତେଲରେ ପକାଇଲେ ତେଲର ମାନେ ସେ ମାଂସର ପୁରା କଲର୍ ବହୁତ ବଢ଼ିଆ ହେଇଯିବ ଦେଖିବେ। ସେଥିପାଇଁ ମୁଁ ତେଲରେ ପକାଇ ଦେଇଛି। ଆକୁ ଆପଣ ପଛରେ ଚାହିଁଲେ ପକାଇ ପାରିବେ, ଆପଣଙ୍କ ଇଚ୍ଛା। ଆମେ ୟାକୁ ବେଶୀ ଭାଜିବାନି, ନହେଲେ ସବୁ ଲାଗିଯିବ, ମାନେ ମସଲା ଯେଉଁ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପୋଡ଼ିଯିବ, ପୋଡ଼ିଗଲେ ବି ଭଲ ଲାଗିବନି। ବାସ୍, ଏତିକି ଆମେ କେତେ ଅଳ୍ପ ସେକେଣ୍ଡ ପାଇଁ ତାକୁ ଟିକେ ଭାଜିଦେବା, ତାପରେ ଆମେ ଚିକେନ୍ ପକାଇବା। ତ ଆମେ ଏବେ ଚିକେନ୍ ପକାଇବା। ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଛି। ଏବେ ଆମେ ୟାକୁ ସବୁ ମିକ୍ସ କରିନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଆଉ ପୁରା ମାଂସ ଭିତରେ ବି ପୁରା ରେଡ଼୍ କଲର୍ ହେଇଯିବ। ଆପଣ ଚାହିଁଲେ ଏମିତି ଡାଇରେକ୍ଟ ଖାଲି ଚିକେନ୍କୁ ଭାଜିଦେବେ, ତାପରେ ସବୁ ମସଲା ପକାଇବେ, ବଟ୍ ମୁଁ ମୋତେ ଟିକେ କଲର୍ ଦରକାର, ସେଥିପାଇଁ ମୁଁ ତେଲରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ତ ଚାଲନ୍ତୁ ଏବେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ତେଲରେ ହିଁ ଆମେ ୟାକୁ ଟିକେ ଫ୍ରାଏ କରିନେବା ଚିକେନ୍ ଆଉ ଆଳୁକୁ, ଆଉ ପାଣି ଯେତିକି ଅଛି ଟିକେ ପାଣି ମରିଯିବ। ତ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆମର ଏଠି ଚିକେନ୍ ପୁରା ତେଲରେ ଭାଜି ହେଇଯାଇଛି। ଏବେ ଆମେ ସବୁ ମସଲା ପକାଇ ନେବା। ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଆଉ ଏଠି ମୁଁ ନେଇଛି 1 ଚାମଚ ଚିକେନ୍ ମସଲା ପାଉଡ଼ର। ମୁଁ ଏଠି ରୁଚିର ଚିକେନ୍ ମସଲା ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯାହା ଅଛି ଆପଣ ସେ ଚିକେନ୍ ମସଲା ପାଉଡ଼ର ୟୁଜ୍ କରିପାରିବେ। ତ ଆମେ ଏବେ ପକାଇବା ଯେଉଁ ଗୋଟା ମସଲା ଆମେ ରଖିଥିଲେ ଭାଜିକି, ତାକୁ ଆମେ ଏଇନା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ତାକୁ ଆମେ ସବୁଯାକ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଥିଲି। ତ ଆମେ ସବୁଯାକ ପକାଇବା ଏବେ। ତ ଏବେ ଆମେ ପକାଇ ନେବା 2ଟା ଟମାଟୋ। ମୁଁ 2ଟା ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଆଗରୁ ଚିକେନରେ ଲୁଣ ପକାଇଥିଲେ, ତାକୁ ଦେଖିକି ଆମେ ଟମାଟୋ ଅଦା ରସୁଣ ପେଷ୍ଟ ଯାହା ବି ପକାଇଲେ ତାକୁ ଦେଖିକି ଆଉ ଟିକେ ଜଷ୍ଟ ଲୁଣ ପକାଇବା, ବେଶୀ ପକାଇବାନି, ନହେଲେ ଲୁଣିଆ ହେଇଯିବ। ବାସ୍, ଏବେ ୟାକୁ ଭଲ ଭାବରେ କଷିବା ଆମେ। ବାସ୍, ଏଇଠି ହିଁ ଆମର କଷା ହେବ। ସେଇଟାକୁ ହିଁ ତାକୁ କୁହନ୍ତି ବୁନା ମସଲା। ଯେତେ ଆପଣ କଷିବେ ତାର ଟେଷ୍ଟ ସେତେ ବଢ଼ିଆ ଆସିବ। ତାକୁ ପୁରା ସ୍ଲୋ ଆଞ୍ଚରେ କଷିବା ଏଥର। ସ୍ଲୋ ଆଞ୍ଚରେ ଆମେ ଏମିତି ଘୋଡ଼େଇକି ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ତ ତାପରେ ଆମେ ମଝିରେ ମଝିରେ ଚେକ୍ କରିନେବା। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଗରମ ପାଣି ପକାଇ ନେଇଥିଲି ମଝିରେ, କାରଣ ମୋ ମସଲାଟା ଏଥିରେ ତଳେ ଲାଗିଯାଇଥିଲା। ତ ଏମିତି ଗରମ ପାଣି ପକାଇକି ଆମେ ତାକୁ ଆଉ ଟିକେ ସିଝେଇ ନେବା, ଯାହାଦ୍ୱାରା କି ସେ ଭଲ ଭାବରେ ସିଝିଯିବ। ଆଉ ଆପଣ ଏମିତି ଚାହିଁଲେ ବି ଗ୍ରେଭି ବାଲା କରିକି ଖାଇପାରିବେ, ଆଉ ଯଦି ଶୁଖା ଚାହିଁଲେ ଶୁଖା ଖାଇପାରିବେ। ମୋତେ ଶୁଖା ଦରକାର, ତ ମୁଁ ଆଉ ଟିକେ ତାକୁ ପାଣିକୁ ମାରିଦେବି। ତ ଏବେ ଆମ ଚିକେନରୁ ପାଣି ମଧ୍ୟ ମରିଯାଇଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି, ଆଉ ତା'ର ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାସ୍, ଆମର ରେଡ଼ି ହେଇଗଲା, ଆମର ଚିକେନ ଭୁନା ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଚିକେନ ଭୁନା ମସଲା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି, ଆଉ ଦେଖନ୍ତୁ ଟେକ୍ସଚର୍, ଦେଖନ୍ତୁ ତା ଗ୍ରେଭି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣ କରିକି ଖାଆନ୍ତୁ, ତାହେଲେ ଯାଇ ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ତ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଚ୍ୟାନେଲ୍କୁ ଯଦି ନୂଆ ଆସିଛନ୍ତି, ତାହେଲେ ଯେମିତି ହେଲେ ବି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ମୋର ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ରେସିପି ଆସିବ। Thank you for watching.